ନାଲକୋନଗର ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ଅନ୍ତର୍ଗତ ଗୁଲାସ୍ଥିତ ନାଲକୋନଗର ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ଉଦ୍ଦିଷ୍ଟ ଆତ୍ମରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମଟି ଦୀର୍ଘ 12 ଦିନ ଧରି ଚାଲିବ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ତରୁଣ କୁମାର ପଣ୍ଡା ଆତ୍ମରକ୍ଷା ଶିବିରକୁ ଉଦ୍ଘାଟନ କରି ଛାତ୍ରୀମାନଙ୍କୁ କିପରି ନିଜର ସୁରକ୍ଷା ପାଇଁ ଧୈର୍ଯ୍ୟ ଓ ସାହସର ସହ ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିବାକୁ ପଡ଼ିବ ସେ ବିଷୟରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନାଲକୋନଗର ଥାନାର ଭାରପ୍ରାପ୍ତ ଅଧିକାରୀଣୀ ଶ୍ରୀମତୀ ସରୋଜିନୀ ସାମଡ଼ା ମୁଖ୍ୟ ଅତିଥି ଓ ବବିନ ଗଣନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ବାହ୍ୟ ଶତ୍ରୁକୁ କିପରି ମୁକାବିଲା କରିବାକୁ ପଡ଼ିବ ସେ ବିଷୟ ଉପରେ ଆଲୋକପାତ କରିଥିଲେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସଂଜୟ କୁମାର ପୃଷ୍ଟିଙ୍କ ତତ୍ତ୍ୱାବଧାନରେ 103 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। 12 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ମାଷ୍ଟର ଟ୍ରେନର ଭାବେ ସାଗରିକା ମାନ୍ତ ଓ ମାନସିନୀ ବେହେରା ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ।